নমস্কাৰ ওড়িশা শুভ সকা আজি হ'ল ষোল্ল অক্টোবৰ বুধবাৰ আজি দিন ভিতৰত ৰাজ্য তথা দেশ বিদেশু অনেক গুড়ি মহুধৰৰে প্ৰতিষ্ঠা হ'ব মেগা ষ্টিল প্লণ্টৰা যদি আপোনৰ জমি অঁ আপোনাৰ ব্ৰি কৰিব আপোনাৰপৰা আছিল বড় অপডেট ই আছিলা নূ নিম বাহাৰ ৰাজ্যৰ চাছীড়ে বিকি পাৰিবান এইভা অনেক গুড়ি মহ পূৰ্বৰ আপোনালোক ৰখুজি আপোনাৰ যদি প্ৰত্যেক দিন লেটেষ্ট ওড়িয়া নিউজ দেখুৱাব চাহীয়া ৱেব টিভি চেনেলটো সবসক্ৰাইব কৰি দিব পাখৰ যি বেল আইকন অতি তাক অদে চলৰ প্ৰথম লেটেষ্ট খবৰটি উপৰ নজৰ পকে বা কেন্দুধৰ্ৰে প্ৰতিষ্ঠা হ'ব মেগা ষ্টিল প্লণ্ট গঠন হ'ল টাস ফ'ৰ্চ କେନ୍ଦୁଝରରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ ହୋଇଛି କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଟାସ୍କଫୋର୍ସ ଗଠନ ହୋଇଛି ଟାସ୍କ ଫୋର୍ସର ଅଧ୍ୟକ୍ଷତା କରିବେ ମୁଖ୍ୟ ଶାସନ ସଚିବ ଶିଳ୍ପ ପ୍ରତିଷ୍ଠା ପାଇଁ ଆନୁଷ୍ଠାନିକ ବ୍ୟବସ୍ଥା ବିଦ୍ୟୁତ୍ ଜଳଜମି ସମସ୍ୟାରେ ସମାଧାନ ଦିଗରେ କାମ କରିବ ଏହି ଟାସ୍କ ଫୋର୍ସ ମେଗାଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ବିଭିନ୍ନ ଆଗ୍ରହୀ ଶିଳ୍ପ ସଂସ୍ଥା ସହିତ ଆଲୋଚନା କରି ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ ବିଶେଷଜ୍ଞଙ୍କ କହିବା କଥା ଶିଳ୍ପ ପାଇଁ କେନ୍ଦୁଝରରେ ଅନୁକୂଳ ବାତାବରଣ ରହିଛି ହେଲେ ଜମି ଅଧିଗ୍ରହଣ ହୋଇପାରେ ଚ୍ୟାଲେଞ୍ଜ ସରକାର କହିଛନ୍ତି ଦୁଇହଜାର ଅଣତିରିଶ ସୁଦ୍ଧା ଅଢ଼େଇ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ରହିଛି ଚାଲନ୍ତୁ ଆଗାମୀ ଖବରଟି ଜାଣିବା ନବୀନ ସରକାରଙ୍କ ଗୁମର ଖୋଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତିନିଦିନିଆ କେନ୍ଦୁଝର ଗ୍ରସ୍ତ ଅବସରରେ ସୋମବାର ପଦ୍ମପୁର ଲକ୍ଷ୍ମୀପଡ଼ିଆଠାରେ ଭାଜପାର ଏକ ମେଗା ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଲୋକଙ୍କୁ ନୂଆ ସଦସ୍ୟ ଭାବେ ଭାଜପାରେ ଯୋଡ଼ିଥିଲେ ଏହି ଅବସରରେ ଭାଜପା ସରକାରଙ୍କ ଯୋଜନା ବିଷୟରେ ବୁଝାଇଥିଲେ বিজেডি কুটাৰ্গেট কৰি পূৰ্বৰকাৰেৰে অধিকাৰী মঞ্চৰে বছু নেতা মন্ত্ৰী মঞ্চ তলে ৰ মুখ্যমন্ত্ৰী কৈছিল হেলে ভাজপা চৰকাৰ সৰপঞ্চ ৱাৰ্ড মেম্বৰ বি মঞ্চৰে বছু পূৰ্ব চৰকাৰ অধিকাৰী পঠাই তাৰিয়েৰে অভিযোগৰ সমাধান হৈ প্ৰশ্ন কৰিলে মুখ্যমন্ত্ৰী কাৰ্যকু উদঘাটন কৰি ভাৰতীয় জনতা পাৰ্টিৰ সদস্যক সমস্ত আয়ান কৰিলে ପଦ୍ମପୁର ମାଟିମା ଲକ୍ଷ୍ମୀର ମାଟିମା ଏଠାକାର ଜନତା ବିପୁଳ ପରିମାଣର ଭୋଟ ଦେଇ ଭାଜପାକୁ ଜିତାଇଛନ୍ତି ମୋଦି ଡବଲ୍ ଇଞ୍ଜିନ୍ ସରକାର ମାଗିଥିଲେ ଆପଣମାନେ ଏକୋଇଶରୁ କୋଡ଼ିଏ ଏମ୍ପି ଜିତାଇଛନ୍ତି ମୋଦି ଏ ଦାନକୁ ଭୁଲି ନାହାନ୍ତି ଆଉ ଅଭିଯୋଗକୁ ନେଇ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ ଆଜି ସରକାର ଆପଣଙ୍କ ପାଖକୁ ଆସିଛନ୍ତି ଏହି ଜିଲ୍ଲାକୁ ଏକ ନମ୍ବର କରିବା ପାଇଁ ଆପଣମାନଙ୍କ ସହଯୋଗ ଦରକାର ବୋଲି ମୋହନ ମାଝି କହିଥିଲେ ଚାଲନ୍ତୁ ଆଗାମୀ ଖବରଟି ଜାଣିବା ଦାଦନ ଖଟିବାକୁ ଯାଇଥିଲେ ଶବ ହୋଇ ଫେରିଲେ ଯୁବତୀ ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ ହେଲେ ଶବ ହିଁ ଫେରିଲେ ସଇନ୍ତଳା ବ୍ଲକ ଝିଙ୍ଗୁଡ଼ିଗିରି ପଞ୍ଚାୟତ କେନ୍ଦୁଡ଼ାରେ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା ତାମିଲନାଡ଼ୁର ତ୍ରିପୁର ଦାଦନ ଖଟିବାକୁ ଯାଇଥିବା ଜଣେ ପଚିଶ ବର୍ଷିଆ ଯୁବତୀଙ୍କ ମୃତ୍ୟୁ ଘଟିଛି ଘରର ରୋଜଗାରକ୍ଷମ ବଡ଼ ଝିଅକୁ ହରାଇ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି ସୂଚନା ଅନୁଯାୟୀ କେନ୍ଦୁଡ଼ାର ଗାଁର ପୁନେଶ୍ୱର ବାଘ ଓ ପୁଷ୍ପା ବାଘଙ୍କ ଦୁଇ ପୁଅ ଓ ତିନି ଝିଅ ବଡ଼ ଝିଅ ବବିତା ଦୁଇ ବର୍ଷ ତଳେ ତାମିଲନାଡ଼ୁର ତ୍ରିପୁରକୁ ଯାଇ ଏକ କମ୍ପାନୀରେ କାର୍ଯ୍ୟରତ ଥିଲେ ନୂଆଖାଇ ପାଇଁ ଗତ ସେପ୍ଟେମ୍ବର ମାସ ସାତ ତାରିଖରେ ସେ ଗାଁକୁ ଆସିଥିଲେ ସେହି ସମୟରେ ଟାଇଫଏଡ଼ରେ ଆକ୍ରାନ୍ତ ହୋଇ ବଲାଙ୍ଗୀର ଭୀମଭାଇ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ ସୁସ୍ଥ ହେବା ପରେ ପୁଣି ତ୍ରିପୁରା ଯାଇଥିଲେ ସେଠାରେ ଗତ ଏଗାର ତାରିଖରେ ରାତିରେ ପୁଣି ଅସୁସ୍ଥ ହୋଇପଡ଼ିଥିଲେ ବବିତାଙ୍କ ସାଥିରେ ଥିବା ଅନ୍ୟ ଯୁବତୀମାନେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରି ଘରଲୋକଙ୍କୁ ସୂଚନା ଦେଇଥିଲେ খবৰপাই ববিটা ভাই উমেশ অন্নজনে ঈশ্বৰ চন্দ্ৰ গুৰুডা ত্ৰিপুৰা যায় এঘাৰ তাৰিখ সকাল পাঁচটাৰে ববিতা পাইখানে পাই ববিটা ডাক্তৰ মৃত ঘোষণা কৰিলে চলন্তী খবৰ নজৰ পকাই দিল্লী নিৰ্বাচন ইনচাৰ্জ ভাৱে বৈজয়ন্ত পণ্ডা দায়িত্ব দিলে বিজেপি संसद पंडा को बड दायित्व देले बीजेपी दिल्ली निर्वाचन इन्चार्ज भावे बीजेपी उपाध्यक्ष पंडा को दायित्व मिचिच दिल्ली विधानसभा निर्वाचन निर्वाचनप्रै बीजेपी इन्चार्ज भावे त नियुक्ति दिपरि सांसद अतुल गर्ग को सरकारी इनचाज भए नियुक्ति मिच्छु उभय बीजेपी राष्ट्रिय अध्यक्ष जेपी नड्डा नियुक्ति दिन्छ ଚାଲନ୍ତୁ ଆଗାମୀ ଖବରଟି ଜାଣିବା କାହାକୁ ମିଳିବ ନିଗମ ମୁହାଁ ଅଙ୍କ କଷୁଛନ୍ତି ମୋହନ ଚରଣ ମାଝୀ ରାଜ୍ୟରେ ଖାଲି ପଡ଼ିଛି ଅନେକ ଗୁଡ଼ିଏ ବୋର୍ଡ଼ ଓ ନିଗମ ଅଧ୍ୟକ୍ଷ ପଦ ନିଯୁକ୍ତି ନେଇ ଛାଡ଼ୁନି ସରକାରଙ୍କ ଅଙ୍କ କଷା ପରଦା ପଛରେ ରହି ଦାୟିତ୍ୱ ନେଉଥିବା ନେତାଙ୍କୁ ଥଇଥାନ କରିବାକୁ ଚାଲିଛି ଯୋଜନା ରାଜ୍ୟରେ ବିଜେପି ସରକାରକୁ ପୁରୀଛି ଚାରି ମାସ ଏବେ ବି ଖାଲି ପଡ଼ିଛି ବୋର୍ଡ଼ ଓ ନିଗମ ଅଧ୍ୟକ୍ଷ ପଦ କେବଳ ବୋର୍ଡ଼ ଓ ନିଗମ ନୁହେଁ ବିଭିନ୍ନ କମିଶନ ଓ ଏକାଡେମୀ ଗୁଡ଼ିକରେ ପଦବୀ ମଧ୍ୟ ଖାଲି ରହିଛି ରାଜ୍ୟର ସଇଁତିରିଶରୁ ଅଧିକ ନିଗମ ବୋର୍ଡ଼ ରହିଛି କମିଶନ ଏକାଡେମୀ ଏବଂ ଉନ୍ନୟନ ପରିଷଦର ମୁଖିଆ ପଦବୀ ଖାଲି ପଡ଼ିଛି ରାଜ୍ୟ ହାଉସିଂ ବୋର୍ଡ଼ ମହିଳା ସମବାୟ ବିକାଶ ନିଗମ ଓଡ଼ିଶା ସମବାୟ ବ୍ୟାଙ୍କ ରାଜ୍ୟ ପର୍ଯ୍ୟଟନ ନିଗମ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଏବଂ କାଜୁ ଚଳଚ୍ଚିତ୍ର ମତ୍ସ୍ୟ ନିଗମ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ନିଗମରେ ନିଯୁକ୍ତି ହୋଇପାରେ ଚାଲନ୍ତୁ ଆଗାମୀ ଗୁରୁତ୍ୱପୂର୍ଣ୍ଣ ଖବରଟି ଜାଣିବା ଧାନ କିଣା ବେଳେ ସିଲ୍ ହେବ ସୀମା ଦଲାଲ୍କୁ ଲାଗିଲା ବଡ଼ ଝଟକା ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ ମାଝୀ ଆଜି ଲୋକସଭା ଭବନରେ ଚଳିତ ବର୍ଷ ଖରିଦ ଋତୁ ପାଇଁ ଧାନ ସଂଗ୍ରହ ବ୍ୟବସ୍ଥା ସମୀକ୍ଷା କରି ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ବିଶେଷ କରି ଧାନ ସଂଗ୍ରହରେ ହେଉଥିବା ଅନିୟମିତତା ଦୁର୍ନୀତି ଓ ପ୍ରିୟା ପ୍ରୀତି ତୋଷଣ ଯେପରି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ ତାହା ସୁନିଶ୍ଚିତ କରିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଥମଥର ପାଇଁ ଧାନର ସର୍ବନିମ୍ନ ମୂଲ୍ୟ ଉପରେ ଆଠଶହ ଟଙ୍କା ଅଧିକ ଦିଆଯାଉଛି ସେଥିପାଇଁ ଚାଷୀମାନଙ୍କ ଭିତରେ ବିପୁଳ ଉତ୍ସାହ ରହିଛି তে ধান সংগ্ৰহ প্ৰক্ৰিয়া যেপৰি সম্পূৰ্ণভাৱে স্বচ্ছ হ'ব সেইপাই প্ৰত্যেক মন্ত্ৰী গোটেই বা দুইটি জিলাৰ পৰ্যবেক্ষকভাৱে দায়িত্ব গ্ৰহণ কৰবে মন্ত্ৰী মানে জিলা তথা বিভিন্ন মণ্ডি গ্ৰস্ত কৰি চাছীমান কথা শুনি তাৰ প্ৰতীকাৰ কলে সাধাৰণ জনতা চৰকাৰৰ আন্তৰিকতা অনুভৱ কৰি পাৰে বুলি মুখ্যমন্ত্ৰী কৈছিল চল আগামী খবৰটি জানিব বঢ়ুচি নিম্নমানৰ ষ্টিল আমদানী কালিটি ষ্টাণ্ডাৰডক আ কড়া কৰিব নিষ্পতি ভারতারে বড়ি চালিয়েছে নিম্নমান ষিল আমাদানি বিশেষ করে চীন রু আমদানি স্টিল কুনেই চিন্তা বড়ি এমিটি এখন রোকের পরে সরকার ক্য়াটি স্টাণ্ডার্ডক আহি কড়া করার যোজনা করুচ ইকোনমিক টাইমসর রিপোর্ট অনুযায়ী ইস্পাত মন্ত্রায়রফর এক বৈঠক এই নিষ্পতিসহ বৈঠকের গ্লোবাল ট্রেনে ডাইভর্জন কারণর এই ক্ষত্র উপরে করা ও বিপদ মধ্যে আলোচনা করা চলন্তু আগামী খবৰটি জাণিবা চহৰবাসী খুছি খবৰ জমি বাক্ৰি প্ৰসংগৰে আছিল বড় অপডেট আপোনাৰ যদি চহৰাঞ্চল জমি অতি বিক্ৰি কৰিব খবৰটি আপোনাৰ জৰুৰী অটে ৰাজস্বী কহিলে জৰুৰী পৰিস্থিতিৰে আশিক জমি বক্ৰি কৰি পাৰিব লোক এনেই ৰেৰা আইন ৰবস্থা চহৰবাসীপাই খুচি খবৰ এণিকি সেনে নিজ জমি বক্ৰি কৰি পাৰিব এনেই ৰাজ্য চৰকাৰ নিয়ম আচন্তু জাণিবা পূৰা ঘটনা ରାଜ୍ୟରେ ରେରା ଆଇନରେ ହେବ ସଂଶୋଧନ ରାଜସ୍ୱ ମନ୍ତ୍ରୀ କହିଲେ ଜରୁରୀ ପରିସ୍ଥିତିରେ ଆଂଶିକ ଜମି ବିକ୍ରି କରିବାରେ ଲୋକ ଏ ନେଇ ରେରା ଆଇନରେ ରହିଛି ବ୍ୟବସ୍ଥା ଆଂଶିକ ଜମି ବିକ୍ରି ବନ୍ଦ ଥିବାରୁ କ୍ଷୁବ୍ଧ ହେଲେ ମନ୍ତ୍ରୀ ରେରା ଆଇନରେ ହେବ ସଂଶୋଧନ ଆଂଶିକ ଜମି ବିକ୍ରି କରିପାରିବେ ଜମି ମାଲିକ ଏନେଇ ପଦକ୍ଷେପ ନିଆଯାଉଛି ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ସହରାଞ୍ଚଳରେ ଆଂଶିକ ପ୍ଲଟ୍ ବିକ୍ରି ବନ୍ଦ ଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଡିଏସ୍ଆର୍ ଜିଲ୍ଲାପାଳ ଓ ଏସ୍ଡିଏମ୍ ମିଶି ଏହି ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ସମ୍ବଲପୁର ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟରୁ ଅଚାନକ ଗ୍ରସ୍ତ କରି ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ଯେଉଁମାନେ କାମ ନଥାଇ ସବୁବେଳେ ଅଫିସକୁ ଆସୁଛନ୍ତି ସେମାନଙ୍କୁ ଦଲାଲ କୁହାଯିବ ସିସିଟିଭି ଆଧାରରେ ସେମାନଙ୍କର ଫଟୋ ଚିହ୍ନଟ କରି ଅଫିସ୍ କାନ୍ଥରେ ଲଗାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ମନ୍ଦ ଉଦ୍ଦେଶ୍ୟ ରଖି ସେବା ଦେବାର ଅବହେଳା କଲେ ଅଧିକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କାର୍ଯ୍ୟାଳୟକୁ ଆସୁଥିବା ଲୋକଙ୍କ ଫିଡ଼ବ୍ୟାକ୍ ନିଆଯିବ ଲୋକଙ୍କ ମତାମତ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ଚେତାଇ ଦେଇଛନ୍ତି ଚାଲନ୍ତୁ ଆଗାମୀ ଖବରଟି ଜାଣିବା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ନେଇପାରେ ଲଘୁଚାପ ରୂପ ଅଠରରୁ କୋଡ଼ିଏ ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପଶ୍ଚିମ ଓ ଦକ୍ଷିଣ ପୂର୍ବ ଦିଗକୁ ଗତି କରିବ ମଙ୍ଗଳବାର ସୁଦ୍ଧା ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ ସେହିଭଳି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି কিন্তু ওড়িশাৰে ইয়াৰ প্ৰভাৱ ৰ অ কোড় তাৰিখ ভিতৰত ৰাজ্যৰে বিভিন্ন স্থানত বৰ্ষা হৈ পাৰে বুলি পাণিপাক বিভাগ পূৰ্বানুমান কৰিছে অথৰ ৰু কোডিয়াৰিখ ভিতৰত পুৰী খোৰ্ধা নয়াগ গঞ্জাম গজপতি ৰায়গড়া কোৰাপুট মালকানগিৰি ময়ৰভঞ্জ আৰু কেন্দুঝৰৰে ঘড়ী সৈতে বৰ্ষা হৈ পাৰে ପୁରୀ ଖୋର୍ଦ୍ଧା ନୟାଗଡ଼ ଗଞ୍ଜାମ ଗଜପତି ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର କନ୍ଧମାଳ ରାୟଗଡ଼ା କୋରାପୁଟ ମାଲକାନଗିରି ମୟୂରଭଞ୍ଜ କେନ୍ଦୁଝର ଓ କଳାହାଣ୍ଡିରେ ସ୍ୱଳ୍ପରୁ ମଧ୍ୟମ ପରିମାଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ଅନୁମାନ କରିଛି ଚାଲନ୍ତୁ ପରବର୍ତ୍ତୀ ଖବରଟି ଜାଣିବା ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍ ଆଧାର କାର୍ଡ଼ର ନୂଆ ନିୟମ ଏହି କାମରେ ଦରକାର ପଡ଼ିବନି ନମ୍ବର ଆଧାର କାର୍ଡ଼ ଲୋକଙ୍କ ପରିଚୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ପାଲିଟିଛି ପ୍ରାୟ ସମସ୍ତ ସରକାରୀ କାର୍ଯ୍ୟ ଏବଂ ବେସରକାରୀ କାର୍ଯ୍ୟ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି ହେଲେ ବର୍ତ୍ତମାନ ଆଧାର କାର୍ଡ଼ ସହିତ ଜଡ଼ିତ ଏକ ବଡ଼ ପରିବର୍ତ୍ତନ ହୋଇଛି ଯାହା ଅନେକ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ ଆଧାର କାର୍ଡ଼ ତିଆରି ପାଇଁ ଆବେଦନ କରିବା ସମୟରେ ଏକ ନାମଲେଖା ନମ୍ବର ଦିଆଯାଇଥିବା ବେଳେ ଆଧାର କାର୍ଡ଼ ତିଆରି ହେବା ପର୍ଯ୍ୟନ୍ତ ଏହି ସଂଖ୍ୟା ଏକ ଅସ୍ଥାୟୀ ପରିଚୟ ଭାବେ କାର୍ଯ୍ୟ କରୁଥିଲା ପୂର୍ବରୁ ଏହି ସଂଖ୍ୟା ଅନେକ ସ୍ଥାନରେ ଆଧାର କାର୍ଡ଼ ପଡ଼ି ବ୍ୟବହାର କରାଯାଉଥିଲା କିନ୍ତୁ ବର୍ତ୍ତମାନ ସରକାର ଏହାକୁ ବାରଣ କରୁଛନ୍ତି ଆଧାର କାର୍ଡ଼ ତିଆରି କରିବା ସମୟରେ ଆପଣମାନଙ୍କ ମଧ୍ୟରୁ ଅନେକ ନିଶ୍ଚିତ ଭାବରେ ନାମଲେଖା ଆଇଡି ନେଇଥିବେ ଏହା ଏକ ଅସ୍ଥାୟୀ ଆଇଡ଼ି ଯାହା ଆଧାର କାର୍ଡ଼ ତିଆରି ହେବା ପୂର୍ବରୁ ଦିଆଯାଏ ଆଧାର କାର୍ଡ଼ ନଥିବା କ୍ଷେତ୍ରରେ ଏହି ନାମଲେଖା ଆଇଡି ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା କିନ୍ତୁ ବର୍ତ୍ତମାନ ଏହି ସୁବିଧା ବନ୍ଦ ହୋଇଯାଇଛି ସମ୍ପ୍ରତି ଆୟକର ବିଭାଗ ଏକ ନୂଆ ନିୟମ ଜାରି କରିଛି ଯାହା ଅନୁଯାୟୀ ପ୍ୟାନ କାର୍ଡ଼ ତିଆରି ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି তে পূৰ্বৰ যদি আধাৰ কাৰ্ড উপলব্ধ নথিব নামলেখা আই ডি ব্যৱহাৰ কৰি পেন কাৰ্ড তিয়াৰ কৰা কিন্তু এয়া বৰ্তমান ঘটিব নাই সেইভাৱে আয়কৰ ৰিটৰ্ণ দাখলপাই আধাৰ কাৰ্ড বাধ্যতামূলক কৰা পূৰ্বৰ নামলেখা আইডি ব্যৱহাৰ কৰি আই টি আৰখল কৰা যাওক কিন্তু বৰ্তমান এই সুবিধা বন্দি যদি আপোনাৰ এই পৰ্যন্ত আধাৰ কাৰ্ড কৰি নাহি তেবে যথা শীঘ্ৰ আধাৰ কাৰ্ড কৰোঁ ভৱিষ্যতৰ এই আপোনাৰ কোন সমস্যা সৃষ্টি কৰো কেলন্তু আগামীৰটি জানা আজি নিৰ্বাচন ল'িবেনি নবীন এথৰ নিৰ্চন ফলাফল গঞ্জাম জিলাৰে এক নধায় সৃষ্টি কৰিছে চবিছ বৰ্ষ ধৰি বিজে কব্জাৰে ৰ গঞ্জাম জিলা এবাৰ বিজেপি হাতক যায় বিজেডি পূৰ্বত মুখ্যমন্ত্ৰী নবীন পট্টনা একমাত্ৰ প্ৰাৰ্থীভাৱে হিঞ্জিৰু বিধায়কভাৱে নিৰ্বাচিত হৈ বাকী সবু আসন চিত মাৰি বিজেপি প্ৰাৰ্থী তেবাৰাধাৰণ নিৰ্বাচন সৰি পাঁচমাছ সময় গ'লে বৰ্তমান নৱ নিৰ্্বাচিত বিধায়ক নিজ নিজৰ মন্ত্ৰিমণ্ডলৰে বৈঠক কৰি লোকৰ সমস্যা বুজুন কিন্তু নিৰাশ হেৰি হিঞ্জি বাচী এপৰ্যন্ত নিৰ্বাচন মণ্ডলীৰে নবীনক দেখা মিনা গোটেই পটে নবীনক জিতাই হিঞ্জিলাসী ত ইজত ৰখি বেলেগ এবাৰ একপ্ৰকাৰ বিধায়ক ছেউণ্ড হৈ যাই চলামী খবৰটি জাণিবা দীপাৱলী পূৰ্ব আনিলা নূ ফোন জাণতু দাম রয়েছে কে রিলায়েস জিও দুই নূয়া ফোর জি ফিচর ফোন বজারে প্রবেশ করছে এই ফিচর ফোন ভি থ্রি ভি ফোর না বজারক আসি এবং এহা জিও ভারতের সিরিজ অনুসারে লঞ্চ হয়েছি গতবর্ষ কোম্পানি ভি টু আনি এতেরের হাজার এমএচ ব্যাটেরি রয়েছে মেমোরি কার্ড দ্বারা শহে অঠাইশ জিবি পর্যন্ত এর স্টোরেজ বৃদ্ধি করে হব এই ফিচর ফোন তেইশ ভারতীয় ভাষা সপোর্ট করব জিঅ ভাৰত ফোন কু প্ৰায় শে তেইছা মাছিক ৰচাৰ্জৰে চলাই পাৰিব গ্ৰাহক ফোনৰে অনলিমিটেড ভইচ কল আৰু চৌদ জি বি পৰ্যন্ত ডাটা সুবিধা মিলিব তাৰ জাণিবা ৰেন্স আনি ভি থ্ৰী আৰু ভি ফ'ৰ বজাৰ মূল্য কণ ৰ দৰ্শক বন্ধু ইয়াৰ বজাৰ মূল্য হাজাৰ অনা ৰখা যায় আগামী খবৰৰে জানিব মামু ঘৰ বুলিবা শেষ পোখৰীৰে বুঢ়ী চালিগলা ভাই ভনীকৰ জীৱন দশহৰা বুলিবা মামুঘৰক আছিলে ভাই ভোখৰীৰে বুঢ়ী চালিগলা উভয় জীৱন ଏପରି ଦୁଃଖଦ ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ବାଲିହନ୍ତା ସୁବଳା ଗାଁରେ ମୃତ ଭାଇ ଭଉଣୀଙ୍କ ବୟସ ବାର ଓ ଆଠ ହୋଇଥିବା ବେଳେ ସୂଚନା ମିଳିଛି ଆଜି ସକାଳେ ଭାଇ ଭଉଣୀ ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଏହି ସମୟରେ ଅସାବଧନତା କାରଣରୁ ସେମାନଙ୍କ ଗୋଡ଼ ଖସିଯାଇଥିଲା ଉଭୟ ପାଣିରେ ବୁଡ଼ି ଯାଇଥିଲେ ପରିବାର ଲୋକ ଦୁଇ ଛୁଆଙ୍କୁ ନ ପାଇ ଚାରିଆଡ଼େ ଖୋଜାଖୋଜି କରିଥିଲେ ପରେ ପୋଖରୀ କୂଳରେ ଉଭୟଙ୍କ ଜୋତା ପଡ଼ିଥିବା ଦେଖିଥିଲେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ପରିବାର ଲୋକ ଅଗ୍ନିଶମ ବାହିନୀ ପହଞ୍ଚି ପୋଖରୀରେ ଦୁଇ ଛୁଆଙ୍କୁ ଉଦ୍ଧାର କରିଥିଲେ ଉଭୟଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ ଭାଇ ଭଉଣୀଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି ବାପା ମାଆ ପୁଅ ଝିଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି চলু আগামী খবৰটি জা প্ৰচৰে চাছীক পেনচন দে চৰকাৰ মিলিব তিনি হাজাৰ টকা মোদী চৰকাৰৰ তৃতীয় পাতিৰ প্ৰথম বজেট্ৰে কেন্দ্ৰ চৰকাৰ কৃষকমান পাই কোনো বিশেষ ঘোষণা কৰি নেকি আশা কৰা যে কৃষক মানে গ্ৰহণ কৰি কিস্তি পৰিমাণৰ বৃদ্ধি হৈ পাৰে কিন্তু এই যোজনাপাই গোটেইবি শব্দ অৰ্থমন্ত্ৰী নিৰ্মা সীতাৰমণ মুহৰ আছিল হেলে পাঁচটি নূৰা ৰাজ্য কিষান ক্ৰেডিট কাৰ্ড স্কিম আৰম্ভ কৰাই লেওপাই সমস্ত মুহেৰে বহুত উৎসাহ দেখিব পি এম কিষান মনধন যোজনা সৈতে জড়িত গুৰুত্বপূৰ্ণ অপডেট গুড়িক চাছী ধনী কৰিব প্ৰধানমন্ত্ৰী কিষান মন ধন যোজনা আৰম্ভ কৰি যোজনা অধীনত প্ৰত্যাহেৰে তিনি হাজাৰ টকা পেনচন প্ৰদান কৰা ব্যৱস্থা ৰচি এই যোজনাৰ লাভ পাইক আপোনাক কিছু গুৰুত্বপূৰ্ণ সৰ্ত মানিব পাৰিব এই যোজনাৰ লাভ কেৱল সেই ব্যক্তি উপলব্ধ হ'ব যাংকৰ নাম কিষান সন্মান নিধি যোজনা সৈতে জড়িত অধানমন্ত্ৰী কিষান মানধন যোজনাৰে যোগাযোগ কেৱল বয়স প্ৰতিবি এতিয়া যোগদেৱাপৰা কৃষকৰ সৰ্বনিম্ন বয়স অঠৰ আৰু সৰ্বাধিক বয়স চালিশ বৰ্ষ বুলি আৱশ্যকতা অলপ আগামী খবৰটোৱে জানিবা মু বিজে ছ পাছৰে পাণ্ডিয়ান দায়ী ৰাজ্যৰ ভাজপা চৰকাৰ আচাৰপৰা বিজেডি কিছু নেতা দল ছ বিশেষ কৰি নিৰ্বাচন সময়ৰ পূৰ্বত বিজেপি নেতা ভিকে পাণ্ডেন সম্পূতি উপক অসন্তোষ ব্যক্ত কৰি বিজেডি পাৰজয়ক বিশিষ্ট বিজেপি নেতা প্ৰসন্ন পাৰশাণী বড় বয়ান প্ৰসন্ন কহিলে মু বিজেডি লোক মোৰ জন্মজাতকেৰে মোৰ না পঢ়িব দুৰ্ভাগ্য দল গঢ়ি যি দল ছাড়িব লাগে মোক কেৱল দল ছাডিকি আ অমৰ শতপথী যা কৈছিল কিছুত খৰাপি নাহি কিন্তু ভাল মুদ কি বুজু মতে দুখ লাগু যেতি পৰ্যন্ত পাণ্ড্যান থেডি আচিব নাই সেই কৈছিলে ৰাজনীতিৰ সন্য়াস নেবে বুলি কাহ কওঁতে সেই ভূল না কেৱল বুজি পাৰি না আমুক দেখি পাৰচু প্ৰকাশ যে নিৰ্বাচন পৰাজয় পৰে দলৰে অন্ত কন্দ বিজে চৰ্চাৰ ৰ আছে ଦଳୀୟ ନେତାମାନେ ମଧ୍ୟ ପରସ୍ପର ବିରୋଧରେ ବୟାନବାଜି କରୁଛନ୍ତି ଏପରିକି କିଛି ନେତା ବିଜେଡ଼ି ଛାଡ଼ି ଭାଜପା ସମ୍ପର୍କରେ ଅଛନ୍ତି ଚାଲନ୍ତୁ ପରବର୍ତ୍ତୀ ଖବରଟି ଜାଣିବା ଋଣ ଶସ୍ତା କଲା ଏସ୍ ବି ଆଇ ଜାଣନ୍ତୁ କେତେ କମ୍ ସୁଧରେ ନେଇପାରିବେ ଲୋନ୍ ଋଣ ନେବାକୁ ପ୍ରସ୍ତୁତ ହେଉଥିବା ଲୋକମାନଙ୍କ ପାଇଁ ଖୁସିର ଖବର ଦେଶର ସର୍ବବୃହତ୍ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୀମିତ ସମୟ ପାଇଁ ସୁଧହାର ହ୍ରାସ ଘୋଷଣା କରିଛି ଅକ୍ଟୋବର ପନ୍ଦରରୁ ନଭେମ୍ବର ପନ୍ଦର ପର୍ଯ୍ୟନ୍ତ ଋଣଧାରୀଙ୍କ ପାଇଁ ଏମ୍ସିଏଲ୍ଆର୍ ହ୍ରାସ କରିବାକୁ ବ୍ୟାଙ୍କ ଘୋଷଣା କରିଛି ଏସ୍ ବି ଆଇ ଏହି ସମୟ ମଧ୍ୟରେ ଋଣ ଉପରେ ଏମ୍ସିଏଲ୍ଆର୍ ସୁଧହାରକୁ ପଚିଶ ବେଶି ପଏଣ୍ଟ ହ୍ରାସ କରିଥିବା ବେଳେ ଅନ୍ୟାନ୍ୟ ସୁଧହାରରେ କୌଣସି ପରିବର୍ତ୍ତନ ହୋଇନାହିଁ ନୂଆ ଦର ଅକ୍ଟୋବର ପନ୍ଦରରୁ ଲାଗୁ ହୋଇଛି ଏମ୍ସିଏଲ୍ଆର୍ ଭିତ୍ତିକ ଦର ଆଠ ପଏଣ୍ଟ କୋଡ଼ିଏ ପ୍ରତିଶତରୁ ନଅ ପଏଣ୍ଟ ଏକ ପରସେଣ୍ଟ ମଧ୍ୟରେ ଆଡ଼ଜଷ୍ଟ ହୋଇଯାଇଛି ଚାଲନ୍ତୁ ଆଗାମୀ ଖବରଟି ଜାଣିବା ବୈଠକରେ ହେଲା ନିଷ୍ପତ୍ତି ବାହାର ରାଜ୍ୟର ଚାଷୀ ଓଡ଼ିଶାରେ ବିକିପାରିବେନି ଧାନ ଖରପି ଧାନ ଅମଳ ପୂର୍ବରୁ ରାଜ୍ୟ ସରକାରଙ୍କ ମଙ୍ଗଳବାର ଧାନ କିଣିବାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆଧୁନିକରଣ ମଧ୍ୟରେ ଧାନ କିଣାଯିବ ବୋଲି ଆଲୋଚନା ହୋଇଛି ନିର୍ବାଚନ ପ୍ରତିଶ୍ରୁତିରେ ଯେଭଳି କୌଣସି ଅବହେଳା ନ ହୁଏ ସେଥିପାଇଁ ମୋହନ ଚରଣ ମାଝୀଙ୍କ ସରକାର ପୁଙ୍ଗାନୁପୁଙ୍ଗ ଭାବେ ସବୁ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି ସେହିପରି ବାହାର ରାଜ୍ୟର ଚାଷୀ ଆସି ଓଡ଼ିଶାର ମଣ୍ଡିରେ ଧାନ ଯେପରି ବିକି ନ ପାରିବେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଅଛି ধান কিনা সময়েৰে প্ৰতী মণ্ডিৰে জনে লেখাই প্ৰাধাকৃত অধিকাৰী ৰহবে একাধিক ধান মণ্ডি নে জোন তিয়াৰী হ'ব এটা প্ৰত্যেকে জনে লেখাইপৰভাইজৰ ৰে যোগান সময় পুলিচ প্ৰশাসন ও জিলা প্ৰশাসন অধিকাৰী মানে দায়িত্ব ৰহবে আৱশ্যক পাৰিলে পঞ্চায়তৰাজ বিভাগৰ অধিকাৰী মানুহ নিয়োজিত কৰা বিষয়ে সমস্ত নিষ্পত্তি জিলাপালপাৰিব প্ৰতীমন্ত্ৰীক তিনটি জিলা দায়িত্ব দিয়া যাব আগামী খবৰৰে জাণিবা বাজিলা বিগুল মহাৰাষ্ট্ৰ ঝাৰখণ্ড নিৰ্বাচন পাই ঘোষণা হ'ল তাৰিখ মহাৰাষ্ট্ৰ ঝাৰখণ্ড বিধানসভা নিৰ্বাচন পাইজিলা বেগুল এই দুই ৰাজ্য তাৰিখ ঘোষণা কলে নিৰ্চন কমিশন মহাৰাষ্ট্ৰৰে গোটেই পৰ্যায়ৰ সমস্ত বিধানসভা আসনপাই ভোট গ্ৰহণ হ'ব তাৰপিছত ঝাৰখণ্ডৰ দুইটি পৰ্যায়ৰ মতদান হ'ব সূচনা অনুসাৰে দুইশ অঠাশী বিধানসভা আসন বিশিষ্ট মহাৰাষ্ট্ৰ গোটেই পৰ্যায়ৰ হি ভোট গ্ৰহণ হ'ব নৱেম্বৰ কোডিয়েৰে মহাৰাষ্ট্ৰ ভোটিং হ'ব অক্টোবৰ বাইশ বিজ্ঞপ্তি প্ৰকাশ পাৰ ଅକ୍ଟୋବର ଅଣତିରିଶରେ ନାମଲେଖା ଦାଖଲ ଶେଷ ହେବ ଅକ୍ଟୋବର ତିରିଶରେ ନାମାଙ୍କନ ପତ୍ର ଯାଞ୍ଚ ହେବ ନଭେମ୍ବର ଚାରିରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ପାଇଁ ଶେଷ ତାରିଖ ସେହିପରି ନଭେମ୍ବର ତେଇଶରେ ଭୋଟ୍ ଗଣିତ ହେବ ସେହିପରି ଏକାଅଶୀ ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ଆସନରେ ଦୁଇଟି ପର୍ଯ୍ୟାୟରେ ଭୋଟ୍ ଗ୍ରହଣ ହେବ ନଭେମ୍ବର ତେରରେ ପ୍ରଥମ ପର୍ଯ୍ୟାୟରେ ଭୋଟ୍ ଗ୍ରହଣ ଅନୁଷ୍ଠିତ ହେବ ସେହିପରି ନଭେମ୍ବର କୋଡ଼ିଏରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ୍ ଗ୍ରହଣ ହେବ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପାଇଁ ଅକ୍ଟୋବର ଅଠରରେ ବିଜ୍ଞପ୍ତି ପ୍ରକାଶ ପାଇବ ପଚିଶ ଅକ୍ଟୋବରରେ ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ଅକ୍ଟୋବର ଅଠେଇଶରେ ନାମାଙ୍କନ ପତ୍ର ଯାଞ୍ଚ ହେବ ଅକ୍ଟୋବର ତିରିଶରେ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ଦ୍ୱିତୀୟ ପର୍ଯ୍ୟାୟ ଭୋଟ୍ ପାଇଁ ଅକ୍ଟୋବର ବାଇଶରେ ବିଜ୍ଞପ୍ତି ପ୍ରକାଶ ପାଇବ ଅକ୍ଟୋବର ଅଣତିରିଶରେ ନାମାଙ୍କନ ଦାଖଲର ଶେଷ ତାରିଖ ଅକ୍ଟୋବର ତିରିଶରେ ନାମାଙ୍କନ ପତ୍ର ଯାଞ୍ଚ ହେବ ନଭେମ୍ବର ଏକରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ତେବେ ଝାଡ଼ଖଣ୍ଡରେ ମଧ୍ୟ ନଭେମ୍ବର ତେଇଶରେ ଭୋଟ୍ ଗଣତି ହେବ ଚାଲନ୍ତୁ ଆଗାମୀ ଖବରଟି ଜାଣିବା ଶିଶୁପୁତ୍ର ବିକ୍ରି ଘଟଣା ଶିଶୁପୁତ୍ରକୁ ଉଦ୍ଧାର କରି ମାଆର ଜିମା ଦେଲେ ପୋଲିସ କଟକ ଜିଲ୍ଲା କାନପୁର ଗ୍ରାମରେ ଶିଶୁପୁତ୍ର ବିକ୍ରି ଘଟଣାରେ ଖବର ପ୍ରକାଶ ପାଇବା ପରେ ସାଲେପୁର ପୋଲିସ ଏବଂ ପ୍ରଶାସନ ଟିମ୍ ମିଳିତ ଭାବରେ ବେଲରପା ଗାଁରେ ଚଢ଼ାଇ କରିବା ସହ ଉକ୍ତ ଶିଶୁକୁ ଉଦ୍ଧାର କରିଛନ୍ତି ଶିଶୁଟିକୁ ତା'ର ମାଆ ଜିମା ଦିଆଯାଇଛି ପରବର୍ତ୍ତୀ ସମୟରେ ଉକ୍ତ ପିଲାର ଜେଜେ ରାସବିହାରୀ ସାମଲ ଓ ବାପା ତପନ ସାମଲକୁ ଡାକି ଉଭୟ ପକ୍ଷ ଅଭିଯୋଗକୁ ଶୁଣାଣି ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ଜଣାପଡ଼ିଛି ଚାଲନ୍ତୁ ଆଗାମୀ ଖବରଟି ଜାଣିବା କୋର୍ଟରେ ସ୍ୱାମୀ କରିଥିଲେ ଦ୍ୱିତୀୟ ବିବାହ ପହଞ୍ଚିଗଲେ ପ୍ରଥମ ସ୍ତ୍ରୀ ତା'ପରେ କ'ଣ ହେଲା ଜାଣନ୍ତୁ ବିବାହ ପାଇଁ ହାଇକୋର୍ଟରେ ଚାଲିଥିଲା କାଗଜପତ୍ର କାମ ପାଖରେ ବନ୍ଧୁବାନ୍ଧବ ମଧ୍ୟ ଉପସ୍ଥିତ ଥିଲେ ଏହି ସମୟରେ କୋର୍ଟରେ ପହଞ୍ଚି ଯାଇଥିଲେ ପ୍ରଥମ ସ୍ତ୍ରୀ ଆଉ କହିଲେ ଇଏ ହେଉଛି ମୋ ସ୍ୱାମୀ ମୁଁ ତାଙ୍କ ସ୍ତ୍ରୀ ଏପରି କହି ଘୋଷାଘୋଷୁଡ଼ି ସ୍ୱାମୀଙ୍କୁ ଥାନାରେ ନେଇଗଲେ ଏପରି କାଣ୍ଡ କରିଛନ୍ତି ପ୍ରଥମ ସ୍ତ୍ରୀ କଟକ ଜିଲ୍ଲା ବାଙ୍କିକୋର୍ଟ ଆଗରେ ଦମ୍ପତିଙ୍କର ଏହି ହାଇଡ୍ରାମା ଦେଖିବାକୁ ମିଳିଛି ଅଭିଯୋଗ ଅନୁସାରେ ବାଙ୍କି ଥାନା ଅନ୍ତର୍ଗତ ରଜୀବ ଗାଁରେ ଯୁବତୀ ଜଣକ ଦୁଇ ବର୍ଷ ତଳେ କିଆଁପଲା ଗାଁରେ ସନ୍ତୋଷ ରାଉତଙ୍କୁ ବିବାହ କରିଥିଲେ ବିବାହ ପରେ କିଛି ଦିନ ଉଭୟ ଖୁସିରେ ଦିନ କାଟିଥିଲେ ତା'ପରେ ବିଭିନ୍ନ କାରଣରୁ ସନ୍ତୋଷ ଓ ତାଙ୍କର ପତ୍ନୀଙ୍କ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଛି এনেই ছন্তোষক প্ৰথম পত্নী স্বামী তুমি নিৰ্যাতনা দেকি থানাৰ লিখিত অভিযোগ কৰিলে যুৱতীজ নিজ বাপঘৰ ৰোহে এই সময়ত সন্তোষ গত কালি আওজনে যুৱক দ্বিতীয়বিবাহি কোৰ্ট যাইছিলে যাফৰ এই হাই ড্ৰামা টি ঘটিছিল দৰ্শক বন্ধুৰ আজিৰ লেটেষ্ট খবৰ গুড়ি আপোনাক কেমি লাগিলে কমেণ্ট কৰি জনাটো যদি আমাৰ ভিডিঅ' আপোনাক পচন্দ আছে ভিডিঅ'টো লাইক কৰিবি শেয়াৰ কৰিব আজি এতিয়া নমস্কাৰ জয় জগন্নাথ